Good morning. Welcome to my YouTube channel Karameswari Lifestyle. हमारा आज ଯିବାର ଅଛି ସାର ଅଫିସ ମାନେ କ'ଣ ସାରରେ ଆମର କ'ଣ କଲା ଦୁଇଟା କ'ଣ କୁହନ୍ତି ସେଟା ଦୁଇଟା ବହି ଡିପୋଜିଟ୍ ପାଇଁ ଦୁଇଟା ବହି କ'ଣ କୁହନ୍ତୁ ମୁଁ ଭୁଲି ଯାଇଛି ଟିକେ କହୁଛି ହେଇଗଲାଣି ପ୍ରାୟ 1 year କି 2 year ହେବ ମ୍ୟାଚୁରିଟି ହେଇଯାଇଛି ତ ସେମାନେ କହିଲେ କି ସେ ରଖିଦିଅନ୍ତୁ ଇଣ୍ଟରେଷ୍ଟ ଆସିବ ତ ଏବେ କ'ଣ ଫାଷ୍ଟ କହିଲେ କି ଜାନୁଆରୀ ପରେ ଫେବୃଆରୀ ପରେ ମାର୍ଚ୍ଚ ପରେ ଏପ୍ରିଲ ହେଇଗଲାଣି ତଥାପି ଏମାନେ କହିଲେ ଆଜି ମୁଁ ଯିବି ପୁରା ଡାଇରେକ୍ଟ ନ କହିଲେ ସେମାନଙ୍କୁ ସେମାନେ କ'ଣ ହେଲା ଖେଳି ଦେଉଛନ୍ତି ଡାଇରେକ୍ଟ ଯିବି ସେମାନଙ୍କୁ କହିବି ଆଉ ବାକି ବୁଝିକି ଆସିକି କେବେ କ'ଣ ଦେବ ତାପରେ ନହେଲେ କିଛି ତ ଉପକାରରେ ଲାଗନ୍ତା ନା ତ ଆମେ ଯଦି ପଇସା ରଖିବା କେଉଁଠି ଯଦି କିଛି ଉପକାର ନ ଲାଗିବ ଆମ କାମରେ କିଛି ଆମ ଅସୁବିଧା ବେଳେ ସେଟା ଉପଯୋଗ ନ ହେବ ତ ଏମିତି ରଖିକି ଲାଭ କ'ଣ ସେଇଥିପାଇଁ ଆମେ ଯିବେ ଯାଇକି ତାକୁ ନେଇକି ଆସିବେ ନେଇକି ଆସିଲା ପରେ ତାପରେ ମୋତେ ବି ମୋର ସେକେଣ୍ଡ ଇୟର୍ ହେଇଗଲା ନା କଲେଜ ଡ୍ୟୁ ଦେବାର ଅଛି କଲେଜ ବି ତ ବର୍ଷକୁ 65 ଅଛି ତ ତାକୁ ଦେବାର ଅଛି ଆଉ ସେକେଣ୍ଡ ଇୟର୍ ହେଇଗଲାଣି ଆଉ ଏକ୍ଜାମ୍ ବି ଅଛି ଏକ୍ଜାମ୍ ତ ଚାଲୁଛି ଅଛି ନୁହଁ ଚାଲୁ ଫିଜିକ୍ସ ଅଛି ବଟ୍ ମୁଁ କ'ଣ ମୋର ଏଥିରେ କାହିଁ ଦେହ ଖରାପ ବହୁତ ହେଲା ଲାଗିଲା ଦିନେ ଛଡ଼ା ଦିନେ ବହୁତ ଦେହ ଖରାପ ହେଲା ତ ସେଥିପାଇଁ ମୁଁ ଏତେ କ୍ଲାସ୍ କରିପାରିଲିନି କ୍ଲାସ୍ ଆଟେଣ୍ଡ ଯେହେତୁ କରିନି ସେଥିପାଇଁ ଫିଜିକ୍ସ ମାନେ କ'ଣ କ୍ଲାସ୍ ଆଟେଣ୍ଡ ନ କଲେ ଫିଜିକ୍ସ ମ୍ୟାଥ୍ କେମିଷ୍ଟ୍ରି ଏଗୁଡ଼ା ବୁଝି ହୁଏନି ତ ସେମିତି ଆଉ କ୍ଲାସ୍ ବଗେରା କିଛି ଆଟେଣ୍ଡ କରିନି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି ଆଜି ସେଥିପାଇଁ ମୁଁ ଆଜି ବହି ବି ଖୋଲୁନି ଯାହା ହେବ ଦେଖାଯିବ ଆଉ କ'ଣ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି ଆଜି ବହୁତ ବକ ହେଇଗଲୁଣି ସତ କଥା ଆପଣମାନଙ୍କ ସହ କଥା ହେଲେ ମାଇଣ୍ଡ ଫ୍ରେଶ୍ ହେଇଯିବ ନା କଥା ହେଲେ ସେଥିପାଇଁ ମଟର ଆଳୁ ଟମାଟୋ ଦେଇକି ତାକୁ ଝୋଳ କରିଦେବ ଆଉ ଭାତ ଆଉ କ'ଣ ପୋଟଳ କ'ଣ ଗୋଟା ଭଜା କରିବ ଆଉ କଲରା ଆଳୁ ଭାଜିବ ଆଉ ଟମାଟୋ ଚଟଣି ବଡ଼ି ଚଟଣି ଏମିତିଆ କରିବ ଆଉ ଆଜି ଶୁକ୍ରବାର ଅଛି ରାତିକୁ ଯାହା ହେବ ଏବେ ନାହିଁ ଦୁଇପଟ ଏମିତି ମାନେ ସେ ନନଭେଜ୍ କିଛି ରାନ୍ଧିତେ ବହୁତ ବାଧୁଛି ମାନେ ଏତେ କ'ଣ ଖରା ହେଉଛି ନା ଗ୍ୟାସ୍ ପାଖରେ ଏତେ ସମୟ କିଏ ରହିବ ତ ସେଥିପାଇଁ ହେଇଗଲା ଏତିକି ସାରିଲା ପରେ ସେ ଏବେ ପୋଟଳ ଯଦି ଗୋଟେ ଭାଜିଦେଲା ମୁଁ ସେଇଥିରୁ ଆଣିକି ଆଉ ଟମାଟୋ ଚଟଣି କରିକି ନହେଲେ ସେ ମୋତେ କ'ଣ କହୁଛୁ ନା ଯେ ମୁଢ଼ି ଟମାଟୋ ଆଚାର ଯେମିତି ଝାଲ ମୁଢ଼ି କରନ୍ତି ସେମିତିଆ କରିକି ଖାଇବା ପାଇଁ କିନ୍ତୁ ମୋର ବି ଇଚ୍ଛା ନାହିଁ ମୋର ବି ଭାତ ଖାଇବା ପାଇଁ ଇଚ୍ଛା ଅଛି ପଖାଳ ଖାଇବା ପାଇଁ ଇଚ୍ଛା ଅଛି ଗରମ ଦିନ ପାଇଁ ଯେତେ ପଖାଳ ଖାଇବ ନା ସେତେ ଭଲ ପଖାଳ ଖାଇବା ପାଇଁ ଇଚ୍ଛା ଅଛି କିଛି ଭଜାଭଜି କାଟିଦେବୁ କରିଦେବୁ ତାପରେ ମୁଁ ପଖାଳ ଖାଇଦେବି ପଖାଳ ଖାଇସାରିଲା ପରେ ତାପରେ ଆପଣମାନେ ଭଜା ହଁ ଦେଖନ୍ତୁ କେତେ ସାରା ଆଇଟମ୍ ଏଇଟା ହେଉଛି ମଟର ଆଳୁ ତରକାରୀ ପୋଟଳ ଗୋଟା ଭଜା କଲରା ଆଳୁ ଭଜା ଏଠି ହେଉଛି ଟମାଟୋ ଶୁଖୁଆ ଚଟଣି ଭାତ ଅଧା ଖାଇସାରିଲିଣି ଖାଇସାରି ଆପଣମାନଙ୍କ ସହ କଥା ହେଉଛି ଦେଖିପାରୁଥିବେ କେତେ ଝାଳ ମାକୁ ଫ୍ୟାନ୍ ଦେଲାକୁ ଫ୍ୟାନ୍ ଆବାଜ ହେଉଛି ତ କିଛି ଶୁଭୁନି ସେଥିପାଇଁ ଫ୍ୟାନ୍ ଅଫ୍ ଅଛି ଆଉ ଦେଖୁଛନ୍ତି ଆପଣମାନଙ୍କ ପାଇଁ ଆପଣ ଖାଲି ମାନେ ଆପଣଙ୍କ ଟିକେ ଏଣ୍ଟରଟେନମେଣ୍ଟ ପାଇଁ କେତେ ଗରମରେ ବସିବା ପାଇଁ ପଡ଼ୁଛୁ ହଉ ଛାଡ଼ନ୍ତୁ କଷ୍ଟ କଲେ ତ କୃଷ୍ଣ ମିଳିବ ନା ହଁ ଛାଡ଼ନ୍ତୁ ଆଉ ହଁ କ'ଣ କହୁଥିଲି କାଲି ଆମର ବାୟୋଲୋଜି ଅଛି ତ ମୋର ବାୟୋଲୋଜି ନାହିଁ ଯଦି କିଛି କ୍ଲାସ୍ ଦେବା ଆହୁରି ଗୋଟେ କଥା ଆମ ସାର୍ ମାନେ କ'ଣ କରୁଛନ୍ତି ଆଜି କ'ଣ ହେଇଛି କେଜାଣେ ଆଜି ମୋର କେମିଷ୍ଟ୍ରି କ୍ଲାସ୍ ଥିଲା ମୋତେ କହିନାହାନ୍ତି ତ ମୁଁ ପଳେଇ ଆସିଛି କ୍ଲାସ୍ କରିନି ଏବେ ଯେଉଁ ଜଷ୍ଟ ମୋ ଫ୍ରେଣ୍ଡକୁ ଫୋନ୍ କରିଥିଲି ହଷ୍ଟେଲ ମୋବାଇଲକୁ ଫୋନ୍ କରିଥିଲି ମୋ ଫ୍ରେଣ୍ଡକୁ ଗୋଟେ ପଚାରିଲି ସେ କହିଲା କି ଆଜି କେମିଷ୍ଟ୍ରି କ୍ଲାସ୍ ଥିଲା ବୋଲି ତ ମୁଁ କ୍ଲାସ୍ ଆଟେଣ୍ଡ ଆଜି କରିନି ଯଦି କାଲି କ୍ଲାସ୍ ଥିବ ତ ମୁଁ ଯିବି ନହେଲେ ମୋର କାଲି ନାହିଁ କଲେଜ ଯିବାର ନାହିଁ ତ ଆଉ ଗୋଟେ କଥା ମୋର ବାୟୋଲୋଜି ତ ନାହିଁ କାଲି ଆଉ ତ ମୋତେ ଆପଣ ଭାବୁଥିବେ ଏମିତି କାହିଁ ହେଉଛି ପ୍ରବଳ ଝାଳ ବୋହୁଛି ପ୍ରବଳ ଗରମ ହେଉଛି ତ ଯିବାର ଅଛି
इंग्लिश पढ़ार अच्छी है आपण मैंने मु गोटे कथा देखुची कि मोर भ्यू जाऊँगी तो आप मैंने देखुं तो सब्सक्राइब कौन पे कर सब्सक्राइब कले तो किसी तो इन्वेस्टमेंट करने पड़ूनी ना कि लाइक कले आपको किसी भी सेमती कष्ट करने पड़ूनी तो आप गोटे कथा भावतु जदि आपंकर गोटे लाइक कि गोटे सब्सक्राइब जनकर लाइफटा बदली जाऊँगी तो आपको से खुशी ना तो पर्सनाली मो एक्सपीरियंस कहूँ कि मु समस्त वीडियो जार भी वीडियो देखे समस्त सब्सक्राइब करदिए और लाइक करदिए कारण मुझे चाहे मो गोटे लाइक गोटे सब्सक्राइब जो जब कहार लाइफ बदली जाए तो मत बहुत ही ज़्यादा खुशी मिले तो से मुझे प्लीज जो मोर जो आप कहते जो भूल रोचे जो मोर भूल रोचे से मत कहतु कमेंट करके ये तुम भूल रोचे तो मुझे चेंज करने ट्राए करी जदि आपणकर गोटे गोटे कमेंट जब मो फ्यूचर बदल तो आपण मैंने पाखरे मो ऋणी होकर रही है प्लीज मोर एतिक अनुरोध मो चैनल को सब्सक्राइब करूँ मो वीडियो मो कथा जब आप भल लगे गोटे लाइक करूँ और सांग मान शेयर करूँ रोची टाटा देखा गोटे न्यू ब्लॉग रे से पर्यंत रोची।